69ତମ ଡିଜି ଓ ଆଇଜି କନଫରେନ୍ସ ଗତକାଲିଠାରୁ ଆମ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ସମସ୍ତ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକ ଏବଂ ଭାରତ ସରକାରଙ୍କର ଯେତେ ବି ଏଜେନ୍ସି ଅଛି ସମସ୍ତଙ୍କର ମୁଖ୍ୟ କାଲି ଭୁବନେଶ୍ୱର ଆସିକରି ପହଞ୍ଚିଥିଲେ ଏବଂ ଆଜି କାଲି ବି ଗୋଟେ ସେସନ୍ ହୋଇଥିଲା। ଆଜି ସେକେଣ୍ଡ ଡେ କନଫରେନ୍ସର ଆରମ୍ଭ ହୋଇଛି। ଆମର ଗତକାଲି ବି ଆମେ କହିଥିଲୁ ଯେ ଏଇ କନଫରେନ୍ସ ପାଇଁ ଆମେ ବହୁତ ଦିନ ଆଗରୁ ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଥିଲୁ। ସେଇ ଆରେଞ୍ଜମେଣ୍ଟ ଅନୁଯାୟୀ ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହୋଇଛି। ସୁରକ୍ଷା ବ୍ୟବସ୍ଥା ମୁଖ୍ୟତଃ କନଫରେନ୍ସ ଭେନ୍ୟୁ, ଯେଉଁଠି ଲୋକସଭା ଭବନର କନଭେନସନ୍ ସେଣ୍ଟରରେ ଯେଉଁଠି ହେଉଛି, ଅନୁଷ୍ଠିତ ହେଉଛି, ସେଠି ଥ୍ରୀ ଲେୟର୍ ସିକ୍ୟୁରିଟି ଅଛି। ଇନର୍ ପେରିଫେରିରେ ସିକ୍ୟୁରିଟି ଅଛି, ଆଉଟର୍ ପେରିଫେରିରେ ମଧ୍ୟ ସିକ୍ୟୁରିଟି ଅଛି। ଆମର ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସେଠି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। ତତ୍ସଙ୍ଗେ ସଙ୍ଗେ NSG ଟିମ୍ ଅଛନ୍ତି ଏବଂ ଆଉଟର୍ ପେରିଫେରିରେ ଓଡ଼ିଶା ପୁଲିସ ତରଫରୁ ମଧ୍ୟ ସଶସ୍ତ୍ର ପୁଲିସ କର୍ମୀ ଅଛନ୍ତି, ମୃତୟନ ହୋଇଛନ୍ତି ଏବଂ BSFର ଗୋଟେ କମ୍ପାନୀ ତ ଗାର୍ଡ଼ କରିକି ଅଛନ୍ତି କନଭେନସନ୍ ସେଣ୍ଟରକୁ। ଆପଣମାନେ ଜାଣିଥିବେ ଯେ ଏଇଟା ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଗୋଟେ ଗର୍ବ ଗୌରବର କଥା ଯେ ଆମ ଭୁବନେଶ୍ୱରରେ ଏତେ ବଡ଼ ସମ୍ମିଳନୀ ହେଉଛି। ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏଣ୍ଟାୟାର ସିଟିରେ ବି ମଧ୍ୟ ସହରରେ ବିଭିନ୍ନ ଜାଗାରେ ଆମର ନାକା ପେଟ୍ରୋଲିଂ ଭେହିକିଲ୍ ମୃତୟନ ହୋଇଛନ୍ତି, ନାକା ଲାଗିଛି, ରାତିରେ ଭେହିକିଲ୍ ଚେକିଂ, ହୋଟେଲ ଚେକିଂ ଏବଂ ଅନ୍ୟାନ୍ୟ ଯେତେ ବି ସିକ୍ୟୁରିଟି ମେଜର୍ସ ଗ୍ରହଣ କରାଯିବା କଥା ଆମେ ନେଇଛୁ। ଗତକାଲି ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା, ଆଜି ମଧ୍ୟ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବୁଛି ଯେ ଆମେ ଫୁଲ୍ଲି ପ୍ରିପେୟାର୍ଡ଼ ଅଛୁ, ଆମେ ପ୍ଲାନ୍ ଅନୁଯାୟୀ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁଯାୟୀ ଆମେ ସିକ୍ୟୁରିଟି ମୃତୟନ କରାହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ କନଫରେନ୍ସ ଅତି ସୁରୁଖୁରୁ ଭାବରେ ସମାପନ ହେବ। ସାର୍, ଇନର୍ ସିକ୍ୟୁରିଟି, ଆଉଟର୍ ସିକ୍ୟୁରିଟି କିଏ ସମ୍ଭାଳୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରର? ଦେଖନ୍ତୁ, ବିଭିନ୍ନ ମଲ୍ଟିପୁଲ୍ ଫୋର୍ସେସ୍ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି। ମୁଖ୍ୟତଃ କମିଶନରେଟ୍ ପୁଲିସର ନେତୃତ୍ୱରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଆମକୁ ସହଯୋଗ କରୁଛନ୍ତି NSG ଟିମ୍ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଡିଟେଲ୍ସ ଏବଂ ଆମକୁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ମଧ୍ୟ ମିଳିଛନ୍ତି। CRPF ଏବଂ BSFର 10 କମ୍ପାନୀ ଫୋର୍ସ ଆମ ପାଖରେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ସାର୍ କେମିତି ହେଇଛି? ଟ୍ରାଫିକ୍ ଆଜି ଗତକାଲି ଟ୍ରାଫିକ୍ରେ କିଛି କିଛି ଜାଗାରେ ସମସ୍ୟା ଦେଖାଯାଇଥିଲା, କିନ୍ତୁ ଆପଣମାନେ ଜାଣିଥିବେ ଯେ ଗତକାଲି ବହୁତ ମୁଭମେଣ୍ଟ ଥିଲା VVIPsଙ୍କର, ସେଥିପାଇଁ କିଛି କିଛି ଜାଗାରେ କିଛି ସମୟ ପାଇଁ ଟ୍ରାଫିକ୍ର କଟକଣା ଲାଗୁ ହୋଇଥିଲା। କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେ କୌଣସି ପ୍ରକାର ଯେମିତି ଇନକନଭିନିଏନ୍ସ ନ ହୁଏ। ଆଜି ଟ୍ରାଫିକ୍ କମ୍ପ୍ଲିଟଲି ନର୍ମାଲ୍ ଅଛି, କାରଣ ଆଜି କୌଣସି ମୁଭମେଣ୍ଟ, ଆଜି କେବଳ କନଫରେନ୍ସ ଭେନ୍ୟୁରେ କନଫରେନ୍ସ ଚାଲିଛି ଏବଂ ଟ୍ରାଫିକ୍ ଇଜ୍ କମ୍ପ୍ଲିଟଲି ନର୍ମାଲ୍। ଆଜି କିଛି ସୁରକ୍ଷା ବ୍ୟବସ୍ଥା ସାର୍ ବଢ଼ାଯାଇଛି ଆଜି ପାଇଁ କିଛି ବଢ଼ାଯାଇଛି? ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଆମର ପ୍ଲାନ୍ ଏବଂ ଆରେଞ୍ଜମେଣ୍ଟ ଅନୁଯାୟୀ ହୋଇଛି। କୌଣସି ପ୍ରକାରର ବି ଯଦି ସୁରକ୍ଷା ଥ୍ରେଟ୍କୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ କୌଣସି ଗୋଟେ ବ୍ୟକ୍ତିଗତ ଇନ୍ସିଡେଣ୍ଟ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ, କିନ୍ତୁ ଓଭରଅଲ୍ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହୋଇଛି। କେତେ ସିକ୍ୟୁରିଟି ବର୍ତ୍ତମାନ ଅଛନ୍ତି? 70 ପ୍ଲାଟୁନ୍ ଥିଲେ, ବର୍ତ୍ତମାନ କେତେ ପ୍ଲାଟୁନ୍ ସାର୍? 70 ପ୍ଲାଟୁନ୍ ଫୋର୍ସ ଓଡ଼ିଶା ପୁଲିସର 24 ଘଣ୍ଟିଆ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ଲାଗିଛନ୍ତି। ତତ୍ସଙ୍ଗେ ସଙ୍ଗେ ମୁଁ କହିଲି 10 କମ୍ପାନୀ CAPF ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ସ୍ପେଶାଲାଇଜ୍ଡ ଏଜେନ୍ସି ଯେମିତି NSG ଟିମ୍ ଅଛନ୍ତି, ଆଣ୍ଟି ଡ୍ରୋନ୍ ଟିମ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ସୁରକ୍ଷା ଡିଟେଲ୍ସ ମଧ୍ୟ ମୃତ୍ୟୁ। ଦେଖନ୍ତୁ, ଏଇ ଯେଉଁ ଗୋଟେ ଗୋଟେ ଇନ୍ସିଡେଣ୍ଟ ଆମେ ଗଣମାଧ୍ୟମରୁ ଜାଣୁଛୁ, ତା ଉପରେ ଆମର ସଂଜ୍ଞାନ ରଖୁଛୁ। ୟୁ ହାଭ୍ ଟେକନ୍ କଗ୍ନିଜେନ୍ସ ଇନ୍ ବିମାନ ବନ୍ଦରରେ ବି ଆପଣ ଦେଖିଥିବେ ଗତକାଲି ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହୋଇଥିଲା। ଆମର ସ୍ୱତନ୍ତ୍ର ହେଲ୍ପ ଡେସ୍କ ଏବଂ କଣ୍ଟ୍ରୋଲ ରୁମ୍ କରାହୋଇଛି ବିମାନ ବନ୍ଦରରେ। CISF ଯେଉଁ ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ତାଙ୍କ ସହିତ ଆମେ କ୍ଲୋଜ୍ କୋଡିନେସନରେ ଏୟାରପୋର୍ଟକୁ ମଧ୍ୟ ସିକ୍ୟୁରିଟି ଦେଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।